ଭାରତରେ 100 ବର୍ଷ ପୂର୍ବରୁ କୁସ୍ତି ଯୁଦ୍ଧ ଆରମ୍ଭ ହୋଇଥିଲା। ଦାରା ସିଂ ଉଦୟ ଚାଣ୍ଡଙ୍କ ପରି କିଛି ଏପରି କୁସ୍ତି ଯୋଦ୍ଧାମାନେ ରହିଛନ୍ତି ଯେଉଁମାନେ ସାରା ବିଶ୍ୱରେ ଭାରତର ନାଁ ପ୍ରସିଦ୍ଧ କରିଥିଲେ। ସମୟ ବଦଳିବା ସହ କୁସ୍ତି ଯୁଦ୍ଧର ରୂପ ବି ବଦଳି ଯାଇଛି। ପ୍ରଥମେ ଏହା ମଲ୍ଲଯୁଦ୍ଧ ଥିବାବେଳେ ଏବେ ଏହାକୁ କୁସ୍ତି ଯୁଦ୍ଧ ବୋଲି କୁହାଯାଉଛି। ଏପରି ଜଣେ ଭାରତୀୟ ପେହଲବାନଙ୍କ ନାଁ ଥିଲା ଗାମା ପେହଲବାନ, ଯିଏକି ତାଙ୍କ ଜୀବନର ଗୋଟିଏ ବି କୁସ୍ତି ହାରି ନାହାନ୍ତି। ଆଜି ତାଙ୍କର 144ତମ ଜୟନ୍ତୀ ଅବସରରେ ଜାଣିବା କିଛି ତାଙ୍କ ବିଷୟରେ ଅଜଣା କଥା। ଭାରତରେ ଜଣକଠୁ ବଳେ ଜଣେ କୁସ୍ତି ଯୋଦ୍ଧା ରହିଛନ୍ତି ଯେଉଁମାନେ ଦୁନିଆରେ ଦେଶର ନାଁକୁ ପ୍ରସିଦ୍ଧ କରିଛନ୍ତି। ଗାମା ବି ଥିଲେ ଜଣେ ଏମିତି ଏକ ପେହଲବାନ। ତାଙ୍କୁ ଦ ଗ୍ରେଟ୍ ଗାମା ଏବଂ ରୁସ୍ତମେ ହିନ୍ଦ ନାମରେ ବି ସେ ଭାରି ଜଣାଶୁଣା। ତାଙ୍କ ଜୟନ୍ତୀ ଅବସରରେ ଗୁଗୁଲ ମଧ୍ୟ ଡୁଡୁଲରେ ତାଙ୍କୁ ସ୍ଥାନ ଦେଇ ତାଙ୍କ ଜୟନ୍ତୀକୁ ଅଧିକ ଖାସ କରିଛି। ଗାମା ପେହଲବାନ ତାଙ୍କ ଜୀବନର 50 ବର୍ଷ କୁସ୍ତିକୁ ଉତ୍ସର୍ଗ କରିଦେଇଥିଲେ, ଏହାସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଗାମା ପେହଲବାନଙ୍କ ପ୍ରକୃତ ନାଁ ହେଲା ଗୁଲାମ ମହମ୍ମଦ ବକ୍ସ ବଟ୍। ଗାମା ପେହଲବାନଙ୍କ ଉଚ୍ଚତା 5 ଫୁଟ୍ 7 ଇଞ୍ଚ ଏବଂ ତାଙ୍କ ଓଜନ ପାଖାପାଖି 113 କିଲୋ। କୁସ୍ତି ପାଇଁ ଇଚ୍ଛା ଥିବା କାରଣରୁ ସେ ପିଲାବେଳୁ ହିଁ ପେହଲବାନ ହେବାର ସ୍ୱପ୍ନ ଦେଖିଥିଲେ। ସେ ଖୁବ୍ କମ୍ ବୟସରୁ କୁସ୍ତି ଲଢ଼ିବା ଆରମ୍ଭ କରିଦେଇଥିଲେ, ଆଉ ଧୀରେ ଧୀରେ ସବୁ ପେହଲବାନଙ୍କୁ ପଛରେ ପକାଇ ସେ ଆଗରେ ଥିଲେ। ଭାରତର ସବୁ ପେହଲବାନଙ୍କୁ ଧୂଳି ଚଟାଇ ସେ 1910ରେ ଲଣ୍ଡନ ଯାଇଥିଲେ। ତାଙ୍କ ଉଚ୍ଚତା ମାତ୍ର 5 ଫୁଟ୍ ଏବଂ 7 ଇଞ୍ଚ ଥିବା କାରଣରୁ ସେ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ସାମିଲ ହୋଇପାରିନଥିଲେ, କିନ୍ତୁ ସେ ସେହିଠାରେ ଜଣେ ପେହଲବାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ଯେକୌଣସି ପେହଲବାନଙ୍କୁ ମାତ୍ର 30 ମିନିଟ୍ରେ ହରାଇଦେବେ। ହେଲେ ସେ ଦେଇଥିବା ଚ୍ୟାଲେଞ୍ଜ କେହି ଗ୍ରହଣ କରିନଥିଲେ। ସେ ଅନେକ ସମ୍ମାନ ପାଇଛନ୍ତି, ଅନେକ ପୁରସ୍କାରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଗାମା ପେହଲବାନ ଗାଁରେ ରହୁଥିଲେ। କୁହାଯାଏ କି ସେ ସବୁଦିନ 10 ଲିଟର କ୍ଷୀର ପିଉଥିଲେ, ଏହାସହ ସେ 6ଟି ଦେଶୀ କୁକୁଡ଼ା ମଧ୍ୟ ଗୋଟିଏ ଦିନରେ ଖାଉଥିଲେ। କେବଳ ସେତିକି ନୁହେଁ, 1200 କିଲୋର ଏକ ପଥର ମଧ୍ୟ ଗାମା ପେହଲବାନ ଉଠାଇ ଦେଇଥିଲେ। ମାତ୍ର 82 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ଆମ ଗହଣରେ ସେ ନାହାନ୍ତି ସତ, କିନ୍ତୁ ସେ ସର୍ବଦା ସମସ୍ତଙ୍କ ହୃଦୟରେ ରହିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।